ବର୍ତ୍ତମାନ 7 ଦିନ ହେଇଗଲାଣି। ପୀଡ଼ିତାଙ୍କ ଯୋଉ ଦେହରେ ଯେ ନିଆଁ ଲଗେଇଛନ୍ତି, ୟା ପଛରେ ଥିବା ମାଷ୍ଟର ମାଇଣ୍ଡ କିଏ, ଦୁର୍ବୃତ୍ତ କିଏ ଏବଂ ଏ ଜହ୍ଲାଦ ମାନେ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କୁ ନେଇ ଘଣ୍ଟା ଚକଟା ହଉଛି। ସରକାରଙ୍କୁ ବିରୋଧୀ ଘେରୁଛନ୍ତି। ସେଇ ସମୟରେ ବର୍ତ୍ତମାନ ଗୋଟେ ଦିଲ୍ଲୀ ଏମ୍ସ ରେ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ ଚାଲିଛି। ପୁଲିସ, ବଳଙ୍ଗା ପୁଲିସ ବର୍ତ୍ତମାନ ବାଉଳା ହବାକୁ ବସିଲାଣି। ତାକୁ ଥଳକୂଳ ପାଉନି କିମ୍ବା ଅନ୍ଧାରେ କେବଳ ବାଡି ବୁଲଉଛି, ହେଲେ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି। କିନ୍ତୁ ଯେଉଁ ଘଟଣାସ୍ଥଳରୁ ଯେଉଁ ରୂପା ମୁଦି ମିଳିଥିଲା, ସେ ମୁଦିକୁ ନେଇ ବିଭିନ୍ନ ସମୟରେ ପଚରା ଉଚରା କରାଗଲା ଏବଂ ଜଣା ପଡିଲା, ବଳଙ୍ଗା ଥାନାରୁ ମାତ୍ର ଅଳ୍ପ ଦୂରରେ ଥିବା କ୍ରିଷ୍ଣା ଜୁଏଲାରୀ ଯୋଉଟା ରହିଛି, ସେଥିରେ ତାର ମାଲିକ ଆମ ସହିତ ଅଛନ୍ତି, କୃଷ୍ଣଚନ୍ଦ୍ର ସାହୁ। ତାଙ୍କୁ ରାତି ତମାମ ମଧ୍ୟ ପଚରା ଉଚରା କରାଯାଇଥିଲା। ଆଜ୍ଞା, କୁହାଯାଉଛି ଯୋଉ ମୁଦିଟି ଘଟଣାସ୍ଥଳରୁ ମିଳିଥିଲା, ସେ ମୁଦିଟି ଆପଣଙ୍କ ଦୋକାନରୁ ଯାଇଥିଲା, ସତ ନା ମିଛ? ଆଜ୍ଞା, ମୋ ଦୋକାନକୁ ଯାଇଥିଲା। କିଏ ଆଜ୍ଞା ସେ ମୁଦିଟିକୁ ନେଇଥିଲେ? ଯିଏ ପୀଡ଼ିତା ରହିଥିଲେ ସିଏ ନେଇଥିଲେ ନା କିଏ ନେଇଥିଲେ? ଗୋଟେ ନାବାଳିକା ଝିଅ, ସେ ନେଇଥିଲେ ମୋ ଦୋକାନରୁ 2.5 ମାସେ ପୂର୍ବରୁ ମୁଦିଟି। କେତେ ଟଙ୍କାରେ କିଣିଥିଲେ? 450ରୁ 500 ଟଙ୍କା ଭିତରେ। ଆପଣ କେମିତି ମାନେ କେମିତି ମନ ପକେଇଲେ ଯେ ସେଇ ଝିଅ ହିଁ କିଣିଛନ୍ତି ବୋଲି? ମାନେ ସେ ଝିଅ ଆସିଥିଲେ, ତାଙ୍କୁ ଦେଖିଲା ଖୁଣୁ ମୁଁ ଜାଣିଲି ଯେ ସେ ଝିଅ ନେଇଥିଲେ। କେତେ ଜଣ ଆସିଥିଲେ? ସେ 2 ଜଣ ଆସିଥିଲେ। ଆଚ୍ଛା, ଯିଏ ପୀଡ଼ିତା ସିଏ ନେଇଥିଲେ ନା ତା ନାଇଁ, ସାଙ୍ଗ? ସାଙ୍ଗ ନେଇଥିଲେ, କିନ୍ତୁ ପୀଡ଼ିତା ଆସିଥିଲେ କି ନ ଆସିଥିଲେ ମୁଁ ତାଙ୍କୁ ଚିହ୍ନିନି, କହିପାରିବି ନାହିଁ। ଆପଣ ସିସିଟିଭିରେ ସେ ଭିଜୁଆଲ ବି ଅଛି? ନାଇଁ, 2.5 ମାସରେ ଆଜ୍ଞା ଭିଜୁଆଲ ନଥିବ। ନଥିବ? ଆଜ୍ଞା। ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ପୁଲିସ ଡାକୁଛି, ପଚରା ଉଚରା କରୁଛି। ଆପଣଙ୍କୁ କାଲି ରାତି ସାରା କଣ ସବୁ ପ୍ରଶ୍ନ ପଚରା ହେଲା? ନା ପ୍ରଥମ ଥର ପାଇଁ ଡକା ହେଲା ନା ପୂର୍ବରୁ ଡକା ହେଇଥିଲା ଆପଣଙ୍କୁ? ପ୍ରଥମ ଥର ଡକା ହେଲା। ଡାକିକିରି ପଚାରିଲେ, ମୁଦି ଆପଣଙ୍କ ଠାରୁ ନେଇଛନ୍ତି? ମୁଁ କହିଲି, ଆଜ୍ଞା, ମୋ ଠାରୁ ନେଇଛନ୍ତି, 2 ମାସ 2.5 ମାସ ତଳେ ନେଇଛନ୍ତି। କେତେ ସମୟ ଧରି ଆପଣ ପୁଲିସ ପଚାରିଲେ ଆଜ୍ଞା? 10 ମିନିଟ 15 ମିନିଟ ଭିତରେ। ଓକେ। କଣ ସବୁ, ଆଉ ସବୁ କଣ ପଚାରିଲେ ଆପଣ? ନାଇଁ, ଆଉ କିଛି ପଚାରି ନାହିଁ। ଆଚ୍ଛା, ଆପଣ ଭାବୁଛନ୍ତି କି ଯେତେବେଳେ ପୀଡ଼ିତାଙ୍କର, ବର୍ତ୍ତମାନ ପୀଡ଼ିତା ହସ୍ପିଟାଲ ବେଡରେ ଅଛନ୍ତି, ଘଟଣାସ୍ଥଳରୁ ମୁଦି ମିଳୁଛି, ଏ ମୁଦିକୁ ନେଇକି ଘଣ୍ଟା ଚକଟା ହଉଛି, ଏ ମୁଦି ଗୋଟେ ରହସ୍ୟ ଖୋଲିଦେବ ବୋଲି କୁହାଯାଉଛି। ସେ ପୀଡ଼ିତା ତାଙ୍କ ବୟାନରେ କହୁଛନ୍ତି 3 ଜଣ ଦୁର୍ବୃତ୍ତ ତାଙ୍କ ଦେହରେ ନିଆଁ ଲଗେଇଦେଲେ, ଘଟଣାସ୍ଥଳରୁ ମୁଦି ମିଳିଲା, ତ ଆପଣଙ୍କୁ କାହିଁକି ସନ୍ଦେହ ଘେରକୁ ଟଣାଯାଉଛି? ଆପଣଙ୍କୁ କାହିଁକି ବର୍ତ୍ତମାନ ପଚରା ଉଚରା କରାଯାଉଛି? ଆପଣଙ୍କର ଇନଭଲଭମେଣ୍ଟର କଥା କାହିଁକି ଆସୁଛି ଆଜ୍ଞା? ଆମେ ତ ଛୋଟ ଦୋକାନ ଖଣ୍ଡେ କରିଛୁ। ଗୋଟେ ମୁଦି ବିକ୍ରି କଲେ 50, 30 ଟଙ୍କା, 50 ଟଙ୍କା ପାଇବୁ। ଆଉ ମୁଦି ନେଇକିରି ଗଲା ପରେ ସେ କ'ଣ କଲେ କ'ଣ ନାହିଁ, ସେଇଟା ସାର୍ ଆମେ କେମିତି କହିବୁ? ଆମେ ଗୋଟେ ମୁଦି ବିକ୍ରି କରିବା ପାଇଁକା ବସିଛୁ ନା। ଆଉ ଗୋଟେ ମୁଦିଟେ ନେଇଗଲା ପରେ ସେ କ'ଣ କଲେ କ'ଣ ନାହିଁ, ଆମେ କେମିତି କ'ଣ କହିବୁ ତା ଦେହରୁ? ଆଚ୍ଛା, ତ ମୁଦିଟା ଯେହେତୁ ଘଟଣାସ୍ଥଳରେ ଥିଲା, ପଡିଥିଲା, ଆପଣ ସେ ମୁଦିକୁ ଦେଖେଇଲେ? ଆପଣ ମୁଦି ଦେଖିଲେ? ଆଜ୍ଞା, ଆମ ମୁଦିକି ଦେଖେଇ ନାହାନ୍ତି ଯେମିତି, ମୁଦିର ଫଟୋଟି ସେ ଆମକୁ ଦେଖାଉଥିଲେ। ଆଚ୍ଛା, ଆପଣ ସେ ମୁଦିଟା ତିଆରି କରିଥିଲେ ନା କିଣିକି ଆଣିଥିଲେ? ଆମେ କଟକରୁ କିଣିକିରି ଆଣିଥିଲୁ। ମୁଦି ଆପଣଙ୍କର କେତେ ଦିନ ହେଲା ଏ ମୁଦି ବ୍ୟବସାୟ ବା ଏ ଗହଣା ବ୍ୟବସାୟ ଆପଣଙ୍କର? ଗହଣା ବ୍ୟବସାୟ ଆଜ୍ଞା 2-3 ବର୍ଷ, 4 ବର୍ଷ, 5 ବର୍ଷ ଖଣ୍ଡେ ହବ। ଆପଣଙ୍କର ତ ଏକ୍ସପିରିଏନ୍ସ ଥିବ। ସେ ଫଟୋ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିଥିବ ସେ ମୁଦିଟା ବ୍ୟବହାର କରାଯାଇଥିଲା ନା ବ୍ୟବହାର କରାଯାଇନଥିଲା? ବ୍ୟବହାର କରାଯାଇନଥିଲା, ପୁରା ଅର୍ଖ ନୂଆ ଥିଲା। ନୂଆ ଥିଲା? ଆଜ୍ଞା। ତ ନୂଆ ଥିଲା ମାନେ ନୂଆ ମୁଦିଟା ଯଦି ଘଟଣାସ୍ଥଳକୁ ଯାଇଛି, ତା ମାନେ ପୀଡ଼ିତାଙ୍କ ସାଙ୍ଗ ଆପଣଙ୍କଠୁ କିଣିକି ନେଇଥିଲେ, ହୁଏତ ସେ ଘଟଣାସ୍ଥଳରେ ଥାଇପାରନ୍ତି, ସେ ମୁଦିଟାକୁ ନେଇଥିଲେ। ସେ ବିଷୟରେ ଆଜ୍ଞା ଆମେ କିଛି କ'ଣ କହିବୁ? ଆଚ୍ଛା, କିନ୍ତୁ ଆପଣ କିନ୍ତୁ ସ୍ପଷ୍ଟ ଯେ ସେ ମୁଦିଟା ବ୍ୟବହାର କରାହେଇନି? ନାଇଁ ଆଜ୍ଞା, ସେଇଟା ବ୍ୟବହାର କେମିତି ଜାଣିଲେ ଆପଣ? ନୂଆ ଦେଖାଯାଉଛି, ନୂଆ ଜିନିଷଟା ଆପଣ ତ ଦେଖିଲେ ଆପଣ ଜାଣିପାରିବେ। ଗୋଟେ ନୂଆ ଜିନିଷ କିଛି ଦେଖିଲେ ତ ଆପଣ ଜାଣିପାରିବେ ଏଇଟା ନୂଆ କି ପୁରୁଣା। ଆଜ୍ଞା। ତ ବ୍ୟବହାର ହେଇନଥିବା ମୁଦି କୁ ଆପଣଙ୍କୁ କଣ ଡାଉଟ ଲାଗୁଛି ଆଜ୍ଞା? ଆପଣଙ୍କୁ ଡାକି ପଚରା ଉଚରା କଲେ ଆପଣଙ୍କ ଭିତରେ ବର୍ତ୍ତମାନ କଣ ସବୁ ପ୍ରଶ୍ନ ଅଛି? ଆପଣଙ୍କୁ ତଦନ୍ତ ଘେରକୁ ଅଣା ହଉଛି? ଆମକୁ କ'ଣ ପାଇଁ ଆଣୁଛନ୍ତି ଆଜ୍ଞା, ଆମେ କିଛି କହିପାରିବୁନି। ଆମେ ତ ବିକ୍ରି କଲୁ, ବିକ୍ରି କଲା ଭିତରେ ଆମେ ବିକ୍ରି କରିବା ପାଇଁକା ବସିଛୁ ଯେହେତୁ, ଆମେ ଆଉ ବିକ୍ରି କରିବୁନି, ଆଉ କ'ଣ କରିବୁ? ସେ ମୁଦିଟା କଣ ପୁଅର ମୁଦି ଥିଲା ନା ଝିଅ ପିଲାଙ୍କ ମୁଦି ଥିଲା? ପୁଅ ପିଲାଙ୍କ ମୁଦି ଥିଲା। ସେ ମୁଦିଟା ପୁଅ ପିଲାଙ୍କ ମୁଦି? ଆଜ୍ଞା। ସେଟା ଆପଣ 500 ଟଙ୍କାରେ ବିକିଥିଲେ? ଆଜ୍ଞା। ସେଟା ସେ ବାବଦରେ ଆପଣ କିଛି ଜାଣନ୍ତିନି? ସେ ମୁଦି ମାନେ ସେଇ ସେମିତି ପିସ୍ ଆପଣ ଆଉ କାହାକୁ ବିକିଛନ୍ତି କି ନା ସେଇ ପର୍ଟିକୁଲାର ମୁଦିଟା ଆପଣ ବିକିଛନ୍ତି ବୋଲି କେମିତି ଜାଣିଲେ ଆପଣ? ନାଇଁ, ସେମିତି ତ ମୁଁ ସେ ଝିଅ କହୁଛି ପରା, ସେ ଝିଅ ଆ ପୂର୍ବରୁ ଆମ ଦୋକାନରୁ ଜିନିଷପତ୍ର ନିଏ। ବର୍ଷେ 1.5 ବର୍ଷ ପୂର୍ବରୁ ଜିନିଷପତ୍ର ନିଏ। ତାର କିଛି ପଇସା ମଧ୍ୟ ବାକି ଅଛି। ସେ ତାର 1800 1900 ଟଙ୍କା ଖଣ୍ଡେ ବାକି ଅଛି। ଆଚ୍ଛା, ସେ ଝିଅକୁ ମାନେ ପୀଡ଼ିତାକୁ ଆପଣ ବାକି, ପୀଡ଼ିତ ସାଙ୍ଗକୁ? ନା, ସେ ଯୋଉ ସାଙ୍ଗ, ତାର ବାପା। ଆଚ୍ଛା, କଣ କଣ ସବୁ ଆଗରୁ କିଣିଛନ୍ତି ଆପଣ? କଣ ନେଇଥିଲେ ସେଇଟା ମୋ ମନେ ଅଛି, ସେମିତି କଣ ଆଜ୍ଞା କିଛି କହି ଜାଣି ତାହେଲେ ଏଟା ପୁଅଙ୍କ ମୁଦି ଆଉ ବ୍ୟବହାର ହେଇନି? ନା।